ବଲିଉଡର ଯୁବ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ନେପୋଟିଜମ୍ ବା ପ୍ରିୟାପ୍ରୀତି ତୋଷଣ କଥା ଅଧିକ ତେଜିଛି। ଏହି ମାମଲାରେ ପ୍ରଯୋଜକ କରଣ ଜୋହରଙ୍କ ନାଁ ସାମ୍ନାକୁ ଆସିଛି। ସୁଶାନ୍ତଙ୍କ ଆତ୍ମହତ୍ୟା ପଛରେ ତାଙ୍କ ହାତ ଥିବା କୁହାଯାଇଛି। ଏହା ବ୍ୟତୀତ ସୋଶାଲ ମିଡିଆରେ ବି ତାଙ୍କୁ ଖୁବ୍ ଟ୍ରୋଲ କରାଯାଉଛି। ଲୋକଙ୍କ ଆଲୋଚନା ବିରକ୍ତ ହୋଇ ସେ ନିଜ ଫୋନ୍ ନମ୍ବର ବଦଳାଇ ଦେଇଛନ୍ତି। ଏହା ପୂର୍ବରୁ କରଣ ମାତ୍ର ଆଠ ଜଣଙ୍କୁ ଛାଡ଼ି ବାକି ସମସ୍ତଙ୍କୁ ଟ୍ୱିଟରରେ ଅନଫଲୋ କରିଦେଇଥିଲେ। କରଣଙ୍କ ଏହି ପଦକ୍ଷେପ ପରେ ମାମଲା ତୁଟିବା ବଦଳରେ ବରଂ ଅଧିକ ଖରାପ ହୋଇଛି। ଅନଫଲୋ କରିଥିବା ଲୋକଙ୍କ ମଧ୍ୟରେ ଆଲିଆ ଭଟ୍ଟ, ବରୁଣ ଧୱନ, ସିଦ୍ଧାର୍ଥ ମଲ୍ହୋତ୍ରା, କାଜୋଲ ସମେତ ଅନେକ ଷ୍ଟାର ସାମିଲ ଅଛନ୍ତି। ଟ୍ୱିଟରରେ ଏବେ କରଣ ଅକ୍ଷୟ କୁମାର, ଶାହରୁଖ ଖାନ, ଅମିତାଭ ବଚ୍ଚନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହିଁ ଫଲୋ କରିଛନ୍ତି। ସୂଚନାଯୋଗ୍ୟ ଯେ କରଣ ଜୋହର ସୁଶାନ୍ତ ସିଂ ରାଜପୁତଙ୍କ ଅଭିନୀତ ଫିଲ୍ମ ଡ୍ରାଇଭରର ପ୍ରଡ୍ୟୁସର ଥିଲେ। ଏହି ଫିଲ୍ମରେ ଜ୍ୟାକଲିନ୍ ମଧ୍ୟ ଅଭିନୟ କରିଥିଲେ। ମାତ୍ର ପ୍ରାୟ ବର୍ଷେ 2 ବର୍ଷ ଯାଏ ଏହା ଅଟକି ରହିଥିବାରୁ ସିନେମା ହଲ୍ ବଦଳରେ ନେଟଫ୍ଲିକ୍ସରେ ଏହି ଫିଲ୍ମଟିକୁ ରିଲିଜ୍ କରାଯାଇଥିଲା। ତେବେ କେବଳ ସୋସିଆଲ ମିଡିଆ ନୁହେଁ, ବିହାରର ପାଟନାରେ ମଧ୍ୟ ଲୋକମାନେ ସଲମାନ ଓ କରଣଙ୍କ କୁଶପୁତ୍ତଳିକା ଦାହ କରିବା ସହ ପୋଷ୍ଟର ଜଳାଇଥିଲେ। ଏହିପରିକା ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଆପଣଙ୍କ ଦିନଟି ଶୁଭ ହେଉ। ନମସ୍କାର।